ବାଲେଶ୍ୱର ବସ୍ତା ବ୍ଲକ 60 ନମ୍ବର ଜାତୀୟ ରାଜପଥ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଇଣ୍ଟରସିଟି ନାମକ ଏକ ଯାତ୍ରୀବାହୀ ବସ୍ ନୟନଯୋଡ଼ିଠାରେ ଓଲଟି ପଡ଼ିଛି। ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି, 27 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତିଛନ୍ତି। ଆହତଙ୍କୁ ବସ୍ତା ହସ୍କିଟାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଘୁମେଇ ପଡ଼ିବାରୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, 10 ଜଣ ଆହତ ହୋଇଛନ୍ତି, 27 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି।